ମହାପ୍ରଭୁ ହେ, କେଉଁ ଏକ ଅକପଟ ପଣରେ ମୁଁ ତୁମକୁ ଝୁରୁଥାଏ ହେ ମହାବାହୁ। ମୋ ଝୁରି ମାରିବାରେ ତୁମେ ଯଦି ନଥାନ୍ତ, ତେବେ କ'ଣ ମୁଁ ତୁମକୁ ଝୁରୁଥାନ୍ତି କି? ମୋ ଝୁରି ମାରି ସାରିବା ପରେ ଯଦି ତୁମ ପୂର୍ଣ୍ଣତା ନଥାନ୍ତା, ତେବେ କ'ଣ ତୁମ ପାଇଁ ନିତିଦିନ ତିଳ ତିଳ କରି ନିଜକୁ ମାରୁଥାନ୍ତି କି? କେଜାଣି ଆଜି କାହିଁକି ତୁମେ ବହୁତ ମନେ ପଡ଼, ସବୁ କ୍ଷଣ ଠାରୁ ବହୁତ ଏକା ଏକା କ୍ଷଣ ଭିତରେ। ତୁମେ ସିଂହନାଦ କରି ମୋ ଅନ୍ତର ଭିତରକୁ ପଶି ଆସ, ମୋ ଅବଚେତନ ମନର ସବୁ ଚିନ୍ତା ଚେତନାକୁ ନିର୍ଲିପ୍ତ କରିଦିଅ। ହୃଦୟ, ଶରୀର, ମୋ ପାରିପାର୍ଶ୍ୱ, ମୋ ନିଶ୍ୱାସ ସବୁ ଶୋଷି ନିଅ। ମୋତେ ଲାଗେ, କେଉଁଠି ଥିଲା ଏ ତୃଷ୍ଣା ତୁମର? କେଉଁଠି ଥିଲା ଏ ବ୍ୟାକୁଳତା ତୁମର? ମୁଁ ପ୍ରତିଟି ମୁହୂର୍ତ୍ତରେ ଶେଷ ହୋଇଯିବାକୁ ଚାହେଁ ହେ କୃପାନିଧି। ମୋ ଯାତନାରେ ତମେ ଯଦି ଏତେ ତୃପ୍ତ, ଜାଳି ଦେଇ ମୋତେ ଏ ଦିବା ଆହ୍ଲାଦରେ ଆହ୍ଲାଦିତ କରାଇ ନିଅ ସମସ୍ତ ମୁହୂର୍ତ୍ତମାନଙ୍କୁ। ତୁମକୁ ଭାବି ବସିଲେ ହେ ଭାବଗ୍ରାହୀ, ମୋର ଗୋଟିଏ ଆୟୁଷ ବି ନିଅଣ୍ଟ। ତୁମକୁ ସ୍ପର୍ଶ ତା ଆଗରୁ ସରିଯିବନି ଏ ଆୟୁଷ। ଆରେ ଭାବିଲ କି ମାଗି ବସିବି ଆୟୁଷ ଟିକିଏ ତୁମକୁ ସ୍ପର୍ଶିବାର ଛଳନା ବାହାନାରେ? ନା ହେ ମହାବାହୁ, ତୁମେ ପରା ମୋର ଭାବର ଠାକୁର, ତୁମର ପରା ମୋ ଲୁହର ଈଶ୍ୱର। ମୁଁ ବି ଜାଣିଛି ତୁମେ ହେଉବା ଅଥବା ମୋ ଶରୀର ନଶ୍ୱର। ଜନ୍ମ ପରେ ଜନ୍ମ ନେଉଥିବା ଆମେ ପ୍ରତି ଜନ୍ମେ ଝୁରାଇ ହିଁ ଦେଉଥିବା ଜୀବନ ସହ ଆତ୍ମାକୁ। ଦଲକାଏ ପବନ ବି ଯଥେଷ୍ଟ ହେ କୃପାମୟ। ସେହି ଦଲକାଏ ପବନରେ କେବଳ ତୁମ ଶ୍ରୀଅଙ୍ଗର ସ୍ପର୍ଶ ହିଁ ଥାଉ। ତୁମ ନିଃଶେଷ ହୋଇ ପଶିଯାଉ ମୋ ଅନ୍ତର ସନ୍ଧିକୁ। ମୁଁ ହୁଏତ ବଞ୍ଚିଯିବି କିଛି କ୍ଷଣ ତୁମ ଅମୃତ ସ୍ପର୍ଶରେ। ଯୁଆଡ଼େ ଦେଖୁଛି ସିଆଡ଼େ ପୋଳା ପୋଳା ଛଳନାର ବନ୍ୟା। ମୁଁ ଭାସିଯିବା ଆଗରୁ ମୋତେ ସମ୍ଭାଳି ନିଅ ହେ। ତୁମ ଛଡ଼ା ଆଉ କିଏ ବା ଅଛି ଏ ସଂସାରରେ? ଯାହା ସମ୍ଭାଳିବା ପଣରେ ସମ୍ଭାଳିଯାଏ ମୋ ସବୁ ଅବୁଝା ମୁହୂର୍ତ୍ତ। କ'ଣ ତୁମକୁ ଶୁଭୁନି କି ମୋର କୁହ? ନା ଦେଖାଯାଉନି ମୋ ଲୁହ? ଏତେ ବଡ଼ ବଡ଼ ବିସ୍ଫାରିତ ନେତ୍ର, ଡର ଲାଗେ ହେ। ତୁମେ କ'ଣ ଜାଣିନା ମୁଁ ଚାହିଁ ବସିଥାଏ ତୁମ ନିରୀହ ଚାହାଣୀକୁ। ସେହି ଚାହାଣୀରେ ଥାଏ ପୋଳା ପୋଳା ଆପଣାର ଭାବ। ଏଠି ତ ଶହ ଶହ ସ୍ୱାର୍ଥପରଙ୍କ ଗହଳି। ସମସ୍ତେ ତାଙ୍କ ସଂସାର ଦେଖନ୍ତି, ଆଉ ତୁମେ ବି ସେମିତି। ତୁମକୁ ଯିଏ ଟିକେ ବି ନ ପଚାରେ ତୁମେ ତା ଆଗରେ ସଂସାର ଦେଖ। ହଁ, ବଡ଼ ଶାନ୍ତ ତୁମେ। ମୋତେ ନ ଚାହିଁଲ ନାହିଁ, ଏତେ ବଡ଼ ସାହସ ବି ମୋର ନାହିଁ। ମୋ କଥା ଛାଡ଼, ତୁମ କଥା ତୁମକୁ ପଚାରିବାକୁ ଜୀବନର ପ୍ରତିଟି ଅସହାୟ ମୁହୂର୍ତ୍ତମାନଙ୍କୁ କେଉଁବେଳୁ ମୁଁ ଫିଙ୍ଗି ଦେଇଛି ସବୁ କେଉଁ ଏକ ଅପନ୍ତରା ନିକାଞ୍ଚନ ସ୍ଥାନରେ। ଦିନେ ଝରି ପଡ଼ିଥିଲି ତୁମ ସମ୍ମୁଖରେ, ମୋ ପାଇଁ ନୁହେଁ ମ, କେବଳ ସମ୍ପୂର୍ଣ୍ଣ ତୁମ ପାଇଁ। ବିକଳ ହୋଇ କଇଁ କଇଁ ହୋଇ କାନ୍ଦି ଉଠିଥିଲି। ତୁମ ଗମ୍ଭୀରକୁ ପଚାରିଥିଲି ପ୍ରଶ୍ନ, କାହା ଆଗରେ କହିବି? ଏ ଚକା ଆଖି କଥା କୁହେ, କଥା ଶୁଣେ, କଥା ବୁଝେ। କିଏ ଅବା ବିଶ୍ୱାସୀ ବା ଅବିଶ୍ୱାସ ଦୁନିଆରେ? ମୁଁ ସେଦିନ ଜାଣିଲେ ବି ଆଜି ଜାଣୁଥିଲି। ହୁଏତ ନୁହେଁ, ନିଶ୍ଚୟ ତୁମେ ତରଳି ଯାଇଥିଲ ମୋ ତରଳି ଯିବା ଦେଖି। ତୁମେ ପଶି ତରଳି ଯିବାର ଅନ୍ତରଟିଏ ଦେଲ। ଏମିତି ଦେଲ ଯେ ତରଳିବା ପଣରେ ମୋର ସବୁ କିଛି ତରଳାଇ ଦେଲ। ନିଜେ ବି ତରଳି ଗଲ ହେ। ସେମାନେ କୁହନ୍ତି ତୁମେ ରତ୍ନ ସିଂହାସନ। ସେମାନେ କୁହନ୍ତି ତୁମେ କ୍ଷେତ୍ର ଛାଡ଼ି ନ ଯିବାର ଆଶୀର୍ବଚନ ଦେଇଅଛ ଚାରିଥର। ସତ କହିଲ ହେ ପରମ ସତ୍ୟ, ସେମାନେ ସତ୍ୟ କହୁଛନ୍ତି ନା ତମେ ମିଛୁଆ? ଯଦି କ୍ଷେତ୍ର ଛାଡ଼ି ତୁମେ ନ ଯିବାର ତୁମ ମହାବାକ୍ୟ ସତ୍ୟ, ତେବେ ମୋର ଲୁହରେ କାହିଁକି ଟାଣି ହୋଇ ଆସ, ସ୍ପର୍ଶି ଯାଅ ମୋ ଅନ୍ତର ଆତ୍ମାକୁ। ଆଖିରେ ଦେଖି ତୁମକୁ ଦର୍ଶନ ହୋଇପାରେ, ଯାହା କିଛି କ୍ଷଣ ତୁମ ଉପସ୍ଥିତି ହିଁ ସୂଚିତ କରାଏ। ଆଉ ଦର୍ଶନରେ କିଛି ମାଗିବାର ଭିକ୍ଷୁକତା ଥାଏ। କିଛି ନ ମାଗିବି ତୁମକୁ, ତୁମ ନିଜକୁ ମିଛୁଆ ସଜାଇ କାହିଁକି ମୋ ପାଖକୁ ଆସ? କ'ଣ ଏଇ ମୋତେ ନିଃଶେଷ କରିବାକୁ? ନା ମୋ ଲୁହରେ ମହାସ୍ନାନ ହେବାକୁ? ହୋଇପାରେ ସେମାନଙ୍କ ଲାଗି ଅନ୍ତର୍ଯ୍ୟାମୀ। ତୁମେ ସବୁ ଇଚ୍ଛାମୟର ଅହଙ୍କାର ତ। ଖଣ୍ଡ ଖଣ୍ଡ ଭାଗି ତୁମ ନିଜକୁ ପହଣ୍ଡି କରି ଚାଲି ଆସ ମୋର ଏ ଲୁହ କୋହର ବନ୍ୟାରେ। ମୋତେ ଲାଗେ ହୁଏତ ବହୁତ କଷ୍ଟ ଲାଗେ ତୁମକୁ ପାଟ ଦୌଡ଼ର ବନ୍ଧନ ଟଣାରେ। ମୋର ସବୁ ଅଝଟପଣର ସର୍ବଶ୍ରେଷ୍ଠ ବୁଝିବା ହୋଇ ବୁଝାଇ ଦିଅ। ସେମାନେ ମୋତେ ଟାଣି ଟାଣି ନିଅନ୍ତି ତାଙ୍କ ସୁଖ ଲାଗି, ଆଉ ମୁଁ ନିଜେ ଟାଣି ଟାଣି ହୋଇ ଆସେ ତୁମ ଲୁହର ବିପରୀତ ଦିଗରେ, ଯେଉଁଠି ନଥାଏ ମାଗିବାଣପଣ, ପ୍ରାପ୍ତିର ଅଭିଳାଷା, ହରାଇବାର ଗ୍ଲାନି। ବାସ୍ ଏତିକି ମୋର ଦରକାର ହେ ଇଚ୍ଛାମୟ।
ସତ କହୁଛି ହେ ତୁମରାଣ, ନା ସେବେ ବି ତୁମଠାରୁ କିଛି ମାଗିବାର ଥିଲା, ନା ଏବେ କିଛି ମାଗିବାର ଅଛି, ନା ଆଗକୁ କିଛି ମାଗିବି ତୁମକୁ। ଥରେ ତୁମକୁ ତୁମଠାରୁ ଛଡ଼ାଇ ଆଣିଲା ପରେ ଆଉ କେଉଁ ଅମୃତ ପ୍ରାପ୍ତିର ଅଭିଲିପ୍ସା ରହିଲା କି? ଅମୃତ ବିଷୟର ପ୍ରଭେଦ ଦେଖୁଥିବା ଆଖି କଣ କେବେ ତୁମ ସ୍ପର୍ଶ ଯେ କେତେ ଅମୃତମୟ ଅନୁଭବ କରିପାରେ କି? ତୁମେ ଅମୃତ ହୁଅ କି ହଳାହଳ ବିଷ, ମୋର ଜାଣିବାକୁ ବେଳ କାହିଁ ହେ? ତୁମକୁ ଅନ୍ତର ଭିତରକୁ ଶୋଷି ନେଇ ତୁମ ପାଖେ ନିଜକୁ ସମର୍ପିତ କରିଦେବାର ଅତର୍କିତ ମୁହୂର୍ତ୍ତରେ ନିଜକୁ ନିଜ ପରିଚୟ, ନିଜ ଯୋଗ୍ୟତା, ନିଜ ବଡ଼ପଣ ବି କେଉଁଠି ହଜି ଯାଇଛି। କେଉଁଠି ଅଛ ହେ? ଆସ ହେ ମୋ ପାଖକୁ। ମୋ ବିକଳପଣରେ ହୋଇଯାଅ ବଡ଼ ସିଂହାର, ମୋ ଆକୁଳତାରେ ମହକି ଉଠ ତୁମ ଚନ୍ଦନ ଲାଗି, ମୋ କାରୁଣ୍ୟତାରେ ମହକି ଉଠ ତୁମ ତୁଳସୀ ଗୁଚ୍ଛ। ମୁଁ ଆଉ କିଏ କି? ମୁଁ ପରା ତୁମର। ତୁମ ମହାବାହୁ ସ୍ପନ୍ଦନରେ ତୁମେ ବାରମ୍ବାର ଚେତେଇ ଦିଅ, ହଁ ତୁମେ କେବଳ ମୋର, ହଁ ମୁଁ କେବଳ ତୁମର। କାହିଁକି ଏମିତି କହିଲ ହେ? ମୋ ଲୁହ ତମେ ହୋଇ ସବୁ ପିଇଯାଅ, ଆଉ ସେ ଲୁହକୁ ତୁମେ ହୋଇ ନିଜେ ପିଇଦିଅ। ହେ ମହାପ୍ରଭୁ।